ରାହୁଲଜୀ ତ ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରଦେଶ ସରକାର ବହୁ ପ୍ରସଙ୍ଗ ରହିଛି, ଆଉ ଏସବୁକୁ ତ କହିବା ସମ୍ଭବ ନୁହେଁ। କିନ୍ତୁ ଯେଉଁ କେତେଗୁଡ଼ିକ ପ୍ରମୁଖ ପ୍ରସଙ୍ଗ ରହିଛି ତାହା ହେଉଛି କୃଷକ ସମସ୍ୟା, ଯେ କିଭଳି ଭାବେ ମୁଁ ଭାବୁଛି ଏମାନେ କାଳିଆ ଯେଉଁଟି କରୁଛନ୍ତି, କାର୍ଯ୍ୟକ୍ରମଟି କରୁଛନ୍ତି, ଯୋଜନାଟି କରୁଛନ୍ତି, ବିଶେଷ ଭାବରେ ଚାଷୀମାନଙ୍କୁ ଲଗାତାର ମାନେ ଲୁଟୁଛନ୍ତି, ଆଉ ଗୋଟେ ଜରୁରୀକାଳୀନ ପାଣ୍ଠିରୁ କାଳିଆ ପାଇଁ ପଇସା ମାନେ ନେଲେ କ'ଣ ପାଇଁ କି ଜରୁରୀକାଳୀନ ପରିସ୍ଥିତି ହୋଇଛି। ଚାଷୀମାନଙ୍କ ପରିସ୍ଥିତି ଏଭଳି ଯେ ବହୁ ବର୍ଷ ଧରି ଲଗାତାର ଚାଲିଛି, ପ୍ରତ୍ୟେକ ବର୍ଷ ଶତାଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସରକାରଙ୍କୁ ଏହି ଜରୁରୀ ଲାଗିଲା ନାହିଁ, ସରକାରଙ୍କ ନିଦ ଭାଙ୍ଗିଲା ନାହିଁ, ସରକାରଙ୍କ ଛାତି କାନ୍ଦିଲା ନାହିଁ। ଠିକ୍ ନିର୍ବାଚନ 2 ମାସ ଅଛି, ହଠାତ୍ ସରକାର ମନେ ପଡ଼ିଗଲା ଯେ କାଳିଆ ହେବା ଦରକାର। ଏ କଂଗ୍ରେସର କଥା ହେଉଛି ଯେ MSPକୁ ବଢ଼େଇ ଦିଆଯାଉ, ଖର୍ଚ୍ଚ ହେଉଛି 2344 ଟଙ୍କା, ମିଳୁଛି ଏଥର 1700 କଲେ 1550 ମିଳୁଥିଲା, ପାଖାପାଖି 750-800 ଟଙ୍କା ଲସ୍ ହେଉଛି ପର୍ କ୍ୱିଣ୍ଟାଲ। ଗୋଟେ ଚାଷୀ ଗୋଟେ ଏକରକୁ ବା ଗୋଟେ ହେକ୍ଟରକୁ ଯଦି କରାଯିବ, ଗୋଟେ ଚାଷୀ 20,000 ଟଙ୍କା ଲସ୍ କରୁଛି। ଆପଣ ବର୍ଷକୁ 20,000 ଟଙ୍କା ଲସ୍ କଲେ 5,000 ଟଙ୍କା ତାକୁ ଦେଉଛନ୍ତି, ଭିଗ ଦେଉଛନ୍ତି ଚାଷୀ, କାହିଁକି ଆପଣ MSP ବଢ଼େଇ ଦେଉନାହାନ୍ତି? MSP କେନ୍ଦ୍ର ସରକାର ଆପଣ ସବସିଡ଼ି ଦିଅନ୍ତୁ, ତାପରେ ବୋନସ୍ ଦିଅନ୍ତୁ, ତାପରେ କଥା ସରିଲା। ଏ ଗୋଟେ କଥା, ଇଏ କିଭଳି ଭାବେ ଜରୁରୀକାଳୀନ କଥା ମୁଁ ଆପଣଙ୍କୁ କହିଦେଉଛି, ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ ଏ ବାବଦରେ ମଧ୍ୟ ଏ ପ୍ରସଙ୍ଗ ଉଠାଇବା ଆଶା କରୁଛି। ଯେ ଏଠି ଯୁବକମାନଙ୍କୁ ଚାକିରି ନାହିଁ, ସରକାରୀ କ୍ଷେତ୍ରରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଚାକିରି ଖାଲି ପଡ଼ିଛି, କାହିଁକି ଚାକିରି ଦେଉନାହାନ୍ତି, କାହିଁକି ରିଏମ୍ପ୍ଲୟମେଣ୍ଟ କରୁଛନ୍ତି? ଏଇଟା ଜରୁରୀ ନୁହେଁ କି? ଏଇଥିପାଇଁ ଦେଉନାହାନ୍ତି, ଏ ସରକାର ନିଜେ ସ୍ୱୀକାର କରିଛନ୍ତି ଗୃହରେ। କ'ଣ ପାଇଁ ଦିଆହେଉନି? ସରକାର ନିଜେ ମାନୁଛନ୍ତି, ତାଙ୍କର ହାଇଲେବୁଲ୍ ମିଟିଂରେ ସରକାର ସ୍ୱୀକାର କରୁଛନ୍ତି ଯେ ଯେତିକି ପଦବୀ ଖାଲି ରହିଛି, ଯଦି ସବୁ ପଦବୀକୁ ପୂରଣ କରାଯିବ ତାହେଲେ ସରକାରଙ୍କୁ 9,000 କୋଟି ଟଙ୍କାର ବୋଝ ପଡ଼ିବ। ସରକାର ଯୁବକମାନେ ବାହାରକୁ ଯାଉଛନ୍ତି, ଦାଦନ ଖଟୁଛନ୍ତି, ଏଠି ସେଠିକି ଯାଉଛନ୍ତି, ସରକାର ପାଇଁ ଏକଥା ଖର୍ଚ୍ଚ କରୁନାହାନ୍ତି। ସରକାର ରାଜନୀତି ଯେଉଁଠି ହେବ, ଯେଉଁଠି ଭୋଟ୍ ପାଇବେ ସେଇଠି କହିବେ, କାହିଁକି 9,000 କୋଟି ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ଚାକିରି ଦେଉନାହାନ୍ତି? ଇଏ ହେଉଛି ପ୍ରମୁଖ ମୁଦ୍ଦା, କଥା ଉଠାଇବା ଦରକାର। ଆପଣ 19 ବର୍ଷର ସରକାର ବିକାଶର କଥା କହୁଛନ୍ତି, ପାଣି 55 ଲିଟର ପ୍ରତ୍ୟେକ ବ୍ୟକ୍ତିକୁ ଦେବାର ଅଧିକାର ଅଛି, ନ୍ୟାସନାଲ୍ ରୁରାଲ୍ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ମିଶନ ହିସାବରେ କରାଯାଉଛି, ସରକାର 30% ଲୋକଙ୍କୁ ଦେଇପାରିଲେ ନାହିଁ। 35ଟା ବ୍ଲକରେ ଆପଣ 314 ବ୍ଲକରେ 35% ଜଳସେଚନ କରିବା କଥା, ଏପର୍ଯ୍ୟନ୍ତ 50% କରିପାରିଲେ ନାହିଁ। ଇଏ ହେଉଛି 19 ବର୍ଷର ଶାସନ ରହିତି ହିସାବ। କାହିଁକି ଋଣଭାର ଯେତେବେଳେ କଂଗ୍ରେସ ସରକାର ଛାଡ଼ିକି ଗଲେ 2000 ମସିହାରେ 18,500 ଥିଲା, ଏ ତା ପୂର୍ବରୁ 90-95 5,000 କୋଟି ଟଙ୍କା ବିଜୁବାବୁଙ୍କର ଥିଲା, ତାଙ୍କ ସରକାର ସମୟରେ ହେଇଥିଲା। ଏବେ ଋଣଭାର ଆସିକି ହେଲାଣି 93,000 କୋଟି ଟଙ୍କା, ଆଉ ମୋତେ ଲାଗୁଛି ସରକାର ସରୁ 100 କୋଟି ଟଙ୍କା ହୋଇଯିବ। ଋଣ କରିକି ଆପଣ ଯେଉଁ ବିକାଶର ମଞ୍ଜି ବୁଣୁଛନ୍ତି, ଇଏ ମାଗଣା ମୌଡ଼ମଣି ହେବାର ମୋତେ ଲାଗୁଛି, ଇଏ ଯେଉଁ ଫଣ୍ଡାଟି ଯେଉଁ ମ୍ୟାନେଜମେଣ୍ଟ, ଏ ମାଗଣାରେ କିଭଳି ଭାବେ ଆପଣ ମୌଡ଼ମଣି ହେବେ, ଇଏ ନବୀନ ବାବୁଙ୍କର ଇଏ ଗୋଟେ ମ୍ୟାନେଜମେଣ୍ଟ ଫଣ୍ଡା। ଯେଉଁ ଲୋକ କିଛି କରିପାରେନି, ନିକମ୍ମା ହୋଇଯାଏ, ରୋଜଗାରକ୍ଷମ ହୋଇପାରେନି, ଯେତେବେଳେ ଲୋକ ତା'ର ବିଶ୍ୱସନୀୟତା ହରାଇ ଦିଏ ସେତେବେଳେ ସେ କିଛି ଉପାର୍ଜନ କରିପାରିବନି ସେ ରାଜ୍ୟ ପାଇଁ, ସେତେବେଳେ ସେ ଋଣ କରେ। ଆଉ ଏ ରାଜ୍ୟ ସରକାର ଋଣ କରିକି ସମସ୍ତଙ୍କୁ ବାଣ୍ଟୁଛନ୍ତି, ଆଉ କହୁଛନ୍ତି ମୁଁ ମୌଡ଼ମଣି, ଏ କଥା ତ ନିଶ୍ଚିତ ଉଠିବ କାଲି। ନାଇଁ ନାଇଁ, ଉଭୟ ଟାର୍ଗେଟ୍ରେ ମୋ କହିବା କଥା, 3-3 ଥର ଗତ ଆସିଲେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲେ, କିନ୍ତୁ ଓଡ଼ିଶା ସରକାର କିଛି ଭୁଲ ଭଟକା, କିଛି ଘୋଟାଲା, କିଛି ଚୋରି ଲୁଟତରାଜ ଦେଖାଗଲା ନାହିଁ। ମୋର କହିବା କଥା, ଏଇ ଚୌକିଦାରଙ୍କ ଆଖି ଆଉ ଚଷମା ବଦଳିଗଲା କେମିତି, ବଡ଼େ ଚୌକିଦାର କେମିତି ଜଣାପଡ଼ିଲାନି, ଧରିପାରୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାରଙ୍କର ଘୋଟାଲାକୁ। ଏ ଚୌକିଦାର ଯେତେବେଳେ ସାଣ୍ଟଗାଣ୍ଟ କରିଦିଏ ଯିଏ ଚୋର ବା ଯିଏ ଲୁଟତରାଜ ବା ଯିଏ ଅଭିଯୁକ୍ତ, ସେତେବେଳେ ଆଉ କିଛି ଦେଖାଯାଏନି, ହଠାତ୍ ଏତେ ଗର୍ଜୁଥିଲେ ଗର୍ଜିଲେ ନାହିଁ। ଏ କଥା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସାଣ୍ଟଗାଣ୍ଟର କଥା, କିନ୍ତୁ ଜାତୀୟ କଂଗ୍ରେସ ମାନ୍ୟ ରାହୁଲଜୀଙ୍କ ନଜରରେ ଉଭୟ ଟାର୍ଗେଟ୍ରେ ଉଭୟ ଏ ଦେଶ ପାଇଁ କ୍ଷତିକାରକ, ଜଣେ ଓଡ଼ିଶାର କ୍ଷତିକାରକ, ଆଉ ତାକୁ ଯିଏ ସାଥ ଦେଇଛି ବଡ଼େ ଚୌକିଦାର ସହିତ ଯିଏ ସାଥ ଦେଇଛନ୍ତି, ଇଏ ମୌଡ଼ମଣି, ଇଏ ମଧ୍ୟ ତାଙ୍କ ସହିତ ରହିଛି, ଉଭୟ ଏଥିରେ ସାମିଲ। କୋସ୍ ଇଏସ୍ ରାହୁଲ ଆସୁଛନ୍ତି କ'ଣ ପାଇଁ? ଆଉ ଓଡ଼ିଶାର ଦୁଃଖ କ'ଣ? 19 ବର୍ଷ ଧରି ଗୋଟେ ସରକାର 100 କୋଟି ଟଙ୍କା ପର୍ଯ୍ୟନ୍ତ ଗଲାଣି ଋଣ ଭାର, ଗୋଟେ ସରକାର ପିଇବା ପାଣି ଦେଇପାରୁନି, ଗୋଟେ ସରକାର ଚାଷୀ ଆଜି MSP ପାଉନାହିଁ ବୋଲି ଆତ୍ମହତ୍ୟା କରୁଛି, ଏଠି ଅଙ୍ଗନବାଡ଼ି କର୍ମୀଙ୍କୁ କିଛି ମିଳୁନାହିଁ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି କିଛି ନାହିଁ। ଏକ ଦ୍ୱିତୀୟ କଥା ସୁନୀଲ ବାବୁ, ଇଏ ସମୟ ଆସି ଯେ କଂଗ୍ରେସର ଯେଉଁ କଂଗ୍ରେସର କଲଚର ହେଉଛି ଯେ ଇଏ ହେଉଛି ସଂଘୀୟ ପରମ୍ପରା, କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ହେଉଛି ଇଏ ଯୋଜନା କରିବା କଥା ରାଜ୍ୟ ସରକାରଙ୍କ ପାଇଁ, ଏଥିରେ ବାହାବା ନେବାର ନାହିଁ, ବହୁ ଯୋଜନା କରାଯାଇଛି,
ଯେଉଁ ଯୋଜନା ଟଙ୍କିକିଆ ଚାଉଳ ବା ଗହମ କଥା ନେଇକି ମୋଦିଜୀ କହିଲେ ଏ ତାଙ୍କର ପ୍ରକଳ୍ପ ନୁହଁ ବା ତାଙ୍କର ପରିକଳ୍ପନା ନୁହଁ, ଇ ୟୁପିଏର ପରିକଳ୍ପନା। ଆପଣ ଯାହା କୁହନ୍ତୁ, ଆପଣ ଫୁଡ଼ ସିକ୍ୟୁରିଟି ଆକ୍ଟ ଏଇଟା ୟୁପିଏର, ଆପଣ ଫରେଷ୍ଟ ରାଇଟ୍ସ ଆକ୍ଟ ୟୁପିଏର, ଆପଣ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ୟୁପିଏର, ଏସବୁ କିଛି ଆପଣ ଯଦି ଦେଖିଥିବେ କଥା କେହି କହୁନାହାନ୍ତି, ଏକଥା କହିବା ଦରକାର। ନିଜେ ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସାମ୍ବାଦିକତା କଲାବେଳେ ନିଜେ ସ୍ୱୀକାର କରିଛନ୍ତି ମୋ ପାଖରେ ଯେ ଡାକ୍ତର ମନମୋହନ ସିଂ ବଞ୍ଚାଇ ଦେଲେ ଓଡ଼ିଶାକୁ। ଆମେ ଯେତିକି ପ୍ଲାନ୍ ଦେଲୁ ପ୍ଲାନ୍ ଆଉଟଲେରେ, ତାର ଡବଲ୍ ଡାକ୍ତର ମନମୋହନ ସିଂ ୟୁପିଏ ସରକାର ସମୟ ଦେଇଛନ୍ତି। ଏଟା ତ ଆଙ୍କଡ଼ାର କଥା, ଏଟା ତ କିଏ ମନରୁ କହୁନି, ରାଜନୈତିକ ଭାଷଣ ନୁହଁ, ରାଜ୍ୟ ଯାହା ପ୍ରପୋଜାଲ୍ ଦେଇଛି ତା ଦ୍ୱିଗୁଣା ଦିଆହେଇଛି। ଏ ପରମ୍ପରା ସୃଷ୍ଟି କଲା ୟୁପିଏ, ଇଏ ଭାରତୀୟ ଜନତା ପାର୍ଟି ଲେଡ୍ ଏନ୍ଡିଏ ସରକାର ତାକୁ ମେଣ୍ଟେନ୍ କରୁଛି, ଅନେକ ଜାଗାରେ କାଟି ଦେଇଛି। ଆଦର୍ଶ ସ୍କୁଲ୍ ପାଇଁ ପଇସା ଆମେ ଦେଲୁ, ଓଡ଼ିଶା ସରକାର ରଖିଦେଇକି ନିଜ ନାଁରେ କଲେ। ଗୋଟେ ଓଡ଼ିଆରେ କଥା ଅଛି ଯେ ନିଜେ ମାଆ ଛୁଆର ମାଆ ପର ଛୁଆ ଉପରେ ଖରାପ ନଜର ପକାଏନି ବା ପର ଛୁଆକୁ ଅପହରଣ କରେନି ଯେ ମାଆ ହେଇଥିବ। ଏମାନେ କ'ଣ କରୁଛନ୍ତି, ଇ କ୍ରେଡ଼ିଟ୍ କା ଭୁକା ପର ପ୍ରୋଜେକ୍ଟକୁ ନିଜେ ନେଇଯିବେ, ନରେନ୍ଦ୍ର ମୋଦି ସବୁ ପ୍ରୋଜେକ୍ଟକୁ ନିଜେ ନେଇଯିବେ। ଆଉ ଯେତିକି ମେଡ଼ିକାଲ କଲେଜ ଖୋଲା ହେଲା କାହାର ଥିଲା, ଇଏ ୟୁପିଏ ସରକାର ବେଳେ ଥିଲା। ଏମାନେ ଦୁଇ ଜଣ ମାରପିଟ୍ ଲାଗୁଛନ୍ତି, ଯେତେ ବ୍ରିଜ୍ ଯେତେ ପରିକଳ୍ପନା କରାଗଲା ଏମାନେ ମାରପିଟ୍ ନେଉଛନ୍ତି କ୍ରେଡ଼ିଟ୍ ନେବା ପାଇଁ। ଇ ନରେନ୍ଦ୍ର ମୋଦି ଭଳିଆ ନବୀନ ବାବୁ କହୁଛନ୍ତି ଟଙ୍କିକା ସରକାର ମୁଁ ଦେଉଛି, ଟଙ୍କିକା ଚାଉଳ ମୁଁ ଦେଉଛି, ଆଦର୍ଶ ସ୍କୁଲ ମୁଁ ଦେଉଛି, 108 ଆମ୍ବୁଲାନ୍ସ ଆମେ ଦେଉଛୁ। ଇଏ ହେଉଛନ୍ତି ଆଜ୍ଞା କ'ଣ କି, ଇଏ ଓଡ଼ିଶାକୁ ନିଜ ପିଲା ଭଳି ଦେଖୁନାହାନ୍ତି, ନରେନ୍ଦ୍ର ମୋଦି ଭାରତବର୍ଷକୁ ନିଜର ଭଳି ଦେଖୁନାହାନ୍ତି। ଏଇଥିପାଇଁ ପର ପ୍ରକଳ୍ପ ପର ନାଁକୁ ନିଜେ ନେବା ପାଇଁ ଏଥର ପ୍ରତିଯୋଗିତା ଚାଲିଛି। ଇଏ ରାଜନୀତି ଏଭଳି ଏକ ନିର୍ବାଚନ ପୂର୍ବରୁ ଇଏ ଏକ ଗତାନୁଗତିକ ଧାରା, କିଛି ନେତାଙ୍କର ବହୁତ ଦିନ ଧର ରାଜନୀତି ରହିବା ପରେ ଲୋଭ ହୋଇଯାଏ ବା କୌଣସି ନା କୌଣସି ଜାଗାରେ ତାଙ୍କର ଫୋକସ୍ ହରାଇ ଦିଅନ୍ତି। କିନ୍ତୁ ଆପଣ ଇତିହାସକୁ ଦେଖନ୍ତୁ, ନବୀନ ବାବୁଙ୍କ ପାଖକୁ ଯେଉଁମାନେ ଅତୀତର ଦଳ ଛାଡ଼ିକି ଯାଇଛନ୍ତି କିଛି ଲୋଭକୁ ନେଇକି ବା ଦଳ ବିଜୁ ଜନତା ମିଶିଛନ୍ତି, ତାଙ୍କ ପରିସ୍ଥିତି କ'ଣ ହେଇଛି। ଭୂପିନ୍ଦର ସିଂ ଥିଲେ କ'ଣ, କଂଗ୍ରେସରେ ସିଏ ଥିଲେ ଲିଡର୍ ଅଫ୍ ଅପୋଜିସନ୍, ତା'ପରେ କଂଗ୍ରେସ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଏବେ ଅଛନ୍ତି କ'ଣ, ଗୋଟେ ନିଗମର ଅଧ୍ୟକ୍ଷ ଅଛନ୍ତି, ଅର୍ଥାତ୍ ଗୋଟେ ଷ୍ଟେଟ୍ ମିନିଷ୍ଟର ପାହ୍ୟା, ଯେଉଁମାନେ କି କଂଗ୍ରେସ ସରକାର ସମୟରେ କ୍ୟାବିନେଟ୍ ପାହ୍ୟା ଥିଲେ। ଲିଡର୍ ଅଫ୍ ଅପୋଜିସନ୍ କି, ଯିଏ ଏକ ମୁଖ୍ୟମନ୍ତ୍ରୀଙ୍କ ପରେ ଯେଉଁମାନେ ବିପକ୍ଷ ଭୋଟ୍ ଦେଇଥିଲେ ଇଏ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ବୋଲି କୁହାଯାଏ। ଏମାନଙ୍କୁ କ'ଣ ଦେଲା, ନବ ଦାସ ଯାଇଛନ୍ତି, ଆମେ ଆଇ ୱିଶ୍ ହିମ୍ ଅଲ୍ ଦ ବେଷ୍ଟ ଯେ ସେ କିଛି କରନ୍ତୁ, ନୂଆ କିଛି ଧାରା କରନ୍ତୁ। କିନ୍ତୁ ଇଏ ହେଉଛି ଅଳ୍ପରେ ଭଲ ପାଇବା ପାଇଁ ଯିବା ଲୋକ, ଏଇଆ ହୁଏ। ଆଉ ଇଏ ପରମ୍ପରା ରହିଛି, କଂଗ୍ରେସ ବହୁ ଲୋକଙ୍କୁ ତିଆରି କରିଛି। ଏଇ ଯେଉଁ ପ୍ରଭାତ ପୁରୁଷଙ୍କ କଥା କହୁଛନ୍ତି, ଏ ପ୍ରଭାତ ପୁରୁଷଙ୍କୁ ତିଆରି କରିବା ପାର୍ଟି ହେଉଛି କଂଗ୍ରେସ ପାର୍ଟି। ଏକଜୁଟ୍ କରିବା ପାଇଁ ସନ୍ଦେଶ, ଏକଜୁଟ୍ କରିବା ପାଇଁ ସବୁବେଳେ ସନ୍ଦେଶ ଦିଆଯାଉଛି। ସେ ଲୋଭ ତାର କିଛି ଇଲାଜ ନାହିଁ, ଆପଣ ଯଦି ଲୋଭର ବଶବର୍ତ୍ତୀ ହୋଇଯିବେ ତାର କିଛି ଇଲାଜ ନାହିଁ। ତେଣୁ ତା ପାଇଁ ଏକଜୁଟ୍ ହେବା ପାଇଁ ଅଛି, ସମସ୍ତେ ଏକଜୁଟ୍ ହୋଇଛନ୍ତି, ଚାଲିଛନ୍ତି, କାମ କରାଯାଉଛି। ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା, ଅର୍ଥାତ୍ ଆପଣ ଅନ୍ୟତମ ସଭାପତି ପ୍ରଦେଶ କଂଗ୍ରେସର, ଏହାର ଗୁରୁତ୍ୱକୁ ବୁଝିବା ଦରକାର। ଆଉ ଗୁରୁତ୍ୱକୁ ଯଦି ଆପଣ ନିଜେ ନିଜ ଗୁରୁତ୍ୱକୁ ନ ବୁଝିବେ, ମୁଁ ଭାବୁଛି ରାହୁଲ ଗାନ୍ଧୀ କ'ଣ କିଏ ଆପଣ ବୁଝାଇ ପାରିବେନି। ଯେଉଁମାନେ ଏ ପରିବାର ସହିତ ରହିଛନ୍ତି, ଦଳ ସହିତ ରହିଛନ୍ତି, ଅଣ୍ଡରଷ୍ଟାଣ୍ଡ, ଯେଉଁମାନେ ଅଛନ୍ତି ପଢ଼ିକି। ରାହୁଲ ଗାନ୍ଧୀ ଗସ୍ତ ପରେ ଏ ଟ୍ରେଣ୍ଡ ବନ୍ଦ ହେବ, ଏ ଦୃଢ଼ୋକ୍ତି ଆପଣ ରଖିବେ? ଶୁଣନ୍ତୁ, ଡୁ ନଟ୍ ଗେଟ୍ ପାନିକ୍ ଆବାଉଟ୍ ଏ ଯେଉଁ ଯିବା ଆସିବା ଛାଡ଼ିବା, ଡୁ ନଟ୍ ଗେଟ୍ ପାନିକ୍ ଆବାଉଟ୍ ଇଟ୍। କଥା ହେଉଛି ଯେ ସମସ୍ତେ ଏଇଥିପାଇଁ ଉତ୍ସାହିତ, ରାହୁଲ ଗାନ୍ଧୀଙ୍କ ଭିଜିଟ୍ ଗୋଟେ ପଜିଟିଭ୍ ଇମ୍ପେଟସ୍ ଦେବ, ଅର୍ଥାତ୍ ଗୋଟେ ସକାରାତ୍ମକ ଆପଣଙ୍କୁ ଗୋଟେ ସ୍ପୃହା ଦେବ, ଏଇଟା ସମସ୍ତେ ସେଥିପାଇଁ। ଆଉ ଏଇଟା ସର୍ବ ପୁରା ରାଜ୍ୟ ସ୍ତରରେ ଆଉ ଦଳରେ ପ୍ରତ୍ୟେକ ସ୍ତରକୁ ଯିବା ଦରକାର, ନଟ୍ ଓନ୍ଲି ଫ୍ୟୁ ଲିଡର୍ସ। କିଏ କେଉଁ ଟିକେଟ୍ ପାଇଥିଲା, ଆଜି କ'ଣ ହେଲା, ସେଥିପାଇଁ ଛାଡ଼ିବ ବା ନେବା ପାଇଁ ଛାଡ଼ିବ, ଦାଟ୍ସ ନଟ୍ ଇମାଟେରିଆଲ୍। ଆଜି ମୁଁ ଅଛି ମୁଁ ଛାଡ଼ିବି, କାଲି କିଏ ଅଛି କିଏ ଛାଡ଼ିବ। ପାର୍ଟି ଇଜ୍ ଆନ୍ ଇନ୍ଷ୍ଟିଚ୍ୟୁସନ୍, 130 ବର୍ଷର ଅନୁଷ୍ଠାନ, ଚାଲିବ।